हाय गाइस, आमे जैसी बेलपहाड़ रहछु त फास्ट तरफ आमे स्टार्ट करियो आज हमर ब्लॉग फास्ट ब्लॉग आमे संगारे प्रथम तरफ आछन हमर सौरभ भाई। ओ भाई देखी देखी की ओवर एक्साइटेड हो जाने आ। सेकंड राज हमर आछन शाश्वत भाई जे दूर रह की खुशी व्यक्त कर छन हमर। आ भाई आज केंदे लाउ छी बहुत दिन पर लॉकडाउन पर बार बार सीखी फिल्म कोर्ट का भाई तला ठीक है लड़ी तो पूरा पूरा बहुत खुशी ना मैंने आज आम पूरा बिंदास बुलाटे हवा सोनपुर रु बाहर की ना बेलपहाड़ रही फास्ट लगी आसी पहुँच जाइए एवं अटल छक बेलपहाड़ रोटे प्रोमिनेंट जगह कहे चलो बेलपहाड़ आप पशिला बेलक ये अटल छक देखिए पशे जो झारसू गुडा आस तो आज प्लां बनाचु हाँ अच्छा तो आज आम भाचु कोहलीगढ़ जी बोल किना कोहलीगढ़ जबार प्लानिंग जहाँ भी सब हो भाई आम सौरभ भाई कर देखो ताकर तो प्लान तो सुन दवा प्रथम तापर हम स्टार्ट करियो आगर जने भाई प्लान ता कोन को पहला तो भाला टाउनशिप रे टोटल छकरी आडे जे बाईपास छी लखनपुर रोड रे सीधा जिमो। अच्छा अराउंड लखनपुर रु जस्ट किछि आके बस 5 10 किलोमीटर आके राइट साइड रे कोइलीगढ़ रेखा आइ छे पूरा। अच्छा अच्छा प्रॉपर माने इंडियन ये रही है टोटल माने गवर्नमेंट ये टायर जो रोड ता ओके देखियो राइट साइड रे जिमो रास्ता बोल छे बहुत एनएच पूरा छे सिटी कॉलेज आमे छबेलु सुने जो कोहलीगढ़ जगाटा बहुत भल जगह वाली माने सत कहे गले मंदिर अछि से जगह रे आ झरनाटा अछि उभ लिंग अछि सर कि बंकर सेटा गुटा अछि। अच्छा ठीक अछि पत्थर जन झरना अछि झरना रे जस्ट तले उभ लिंग बजे बोले बहुत फेमस अछि ति लगे। हां पश्चिम ओडिसा रे प्रोमिनेंट जगह कहले चलबा सेटा देखु एक्सप्लोर करू हमर संग लगे रहू जा हम स्टार्ट करू छ एटा जनरे स्टार्ट कलु बेलपहाड़ टाउन रु कह गले टीआरएल टाउनशिप रु जो आमर सौरभ भाई रोचान से बाहर की आम अशोक छक प्लां डिस्कस कलु को रूट्रे जी कौन तो फाइनाली आम डिस्कसन सरलापर चलू बंदवाहाल बेलपहाड़ रोड आगू जोटा को आम बनारपाली रोड भी कौन से गलापर सीधा पाखापाखि 700-800 मीटर गलापर आप लेफ्ट टर्न ना आप आसीज NH 49 NH 49 जोटा कि झारसुगुड़ा रायगढ़ भितर अच्छी मैंने जोटा कौ झारसुगुड़ा रायगढ़ NH तो सी मझे पड़ गए गोविंदपुर छक जो देखते आप गोविंदपुर छक ये गोविंदपुर छक आम जदि रईट को जी तेल पड़ो झारसुगुड़ा लेफ्ट को जी आमर कोहलीगढ़ सेपटे आगे पड़ो रास्ता यहाँ तो आम जहाँ आमको जबार कोहलीगढ़ से आम गलु लेफ्ट आफ्ट आगे गलापर रास्ता बहुत क्राउडेड थाए कहीं आपण जानते झारसुगुड़ा गोटे प्लांट सिटी भाया ये हेवी ट्रक गुड़ाक जीवास बहुत सब चली रही है से गला आप सतर्क सहित देखिकी जी तर टे समय आग को गलापर आम देख लु बहुत भल भल सीनेरी रास्ता टू वे हिंसा तो आम गाड़ी एत स्पीड जाऊन गाड़ी हेले भी जो पाखपाखर सीनेरी थी जमी दूर पहाड़ गुड़ाक पग बहुत भल था से दिन तो क्लियर दूर सब जिन देखा जा रहा था आगे लखनपुर पार हो कदम डेही आड़े जाऊँ जहाँ हूँ रायगढ़ रोड टाइम आटे आम देख लु तो ये टी स्टलटा तो आप चाहे जाने भी एनर्जी बुस्टर ना चाहे दे भाई चाह पूरा गोल आउ काना दरकार असली यार का के बाबा को पाक बोलो छे
ଯାହା ବି ଭଲ ରାସ୍ତା ବି ଭଲ ମୌକା ବି ଭଲ ମୌକା ବି ଭଲ ସାଙ୍ଗ ବି ଭଲ ସାଙ୍ଗ ତ ବହୁତ ଭଲରେ ଭାଇ ଏହାଦିନ ଖାଲି ବୁଲବାର ଅଛି ହେଲା ହଉ ଆମେ ଏଇଟା ଚାହାଟା ପିକି ଆଗେ ବାହାରସୁଁ ଆପଣମାନେ ଏନ୍ଜୟ କରନ୍ତୁ ରାସ୍ତା ମଝିରେ ସ୍ୱରର କଲ୍ ଆସିଥିଲା ସେଥିପାଇଁ ଆମେ ସେଇଠି ସମୟ ଓହ୍ଲେଇ ପଡ଼ିକି ଠିଆ ହେଇଗଲୁ ସେ ସମୟରେ ଆମେ ଭାବିଲୁ କିଛି ନା ମ୍ୟାପ୍ରେ ଲୋକେସନ୍ଟା ଦେଖିନେବା କେତେ ଦୂର ଅଛି କେତେ ସମୟ ଲାଗିବ ତ ଆପଣମାନେ ଦେଖିପାରୁଥିବେ ଆଉ ଥିଲା ସେଇଠୁ 13 kilometers ଆଉ ଏଷ୍ଟିମେଟେଡ଼ ଟାଇମ୍ ଦେଖାଉଥିଲୁ ଆମକୁ 18 minutes ତା'ପରେ ପୁଣି ଆମେ ଆମର ଷ୍ଟାର୍ଟ କରିଦେଲୁ ଜର୍ଣ୍ଣି ଆମେ କୋଲିଗଡ଼ର ଛକ ପାଖରେ ପହଞ୍ଚିଗଲୁ ଆଉ ଟିକେ ହିଁ ବାଟ ଅଛି ଆପଣ ଦେଖିପାରୁଥିବେ ସେ ଯେଉଁ ନେକ୍ସଟ ଛକଟା ଦେଖୁଛନ୍ତି ସେ ଛକ ପାଖରୁ ହିଁ ଜଷ୍ଟ ରାଇଟ୍ ଟର୍ନ କଲେ ଆମର ଷ୍ଟାର୍ଟ ହେଇଯିବ ବୋଧରେ ଏଇଠି ପେଟ୍ରୋଲଟା ପରିବା ପାଇଁ ଆଇଥିଲି ସଂସଦ ଭାଇଙ୍କର ଗାଡ଼ି ଟିକେ ବୋଧେ ହେଇଗଲା କେତେ ପକେଇଲ 110 ଭାଇ ଲିଟର କୁହନି 100 ମୋ ଅବସ୍ଥା ଢିଲା ହେଲା 100 ମାନେ ଯେତିକି କହିଲି ଆଜିକାଲି ଆଉ ମୋଟର ବ୍ଲଗିଂ ପାଇଁ ଆଉ କିଛି ଇଏ ନାହିଁ ମାନେ ଯାହା କରିବ 100 ଉପରେ ସବୁ ପ୍ରାଇସ୍ କରାଯିବ 100 ତେଲ ଯଦି ମିଳୁନି କ'ଣ କରିବ ଦୋକାନ ଆଜି ନାଇଁ ତ ଭାଇ ପେଟ୍ରୋଲ ପମ୍ପ ଥିଲା ଏଇ ପାଖରେ ପକେଇକି ଆସିଗଲେ ଆଉ ବେଶୀ ବାଟ ନାହିଁ ସେଇ ଛକରୁ ବୋଧେ ରାଇଟ୍ ନା ଲେଫ୍ଟ ସୌର ଭାଇ ତାଙ୍କ ଅଫିସରୁ କ'ଣ କଲ୍ ଆସି କଥା ନେଉଛନ୍ତି କୋହଲିଗୁହର ୱାଟରଫଲ୍ଟା ପାଖାପାଖି 61 meters ଆଇ ମିନ୍ 200 feet ପାଖାପାଖି ହାଇଟ୍ ତା'ର ଆଉ ଏଇଟା ଲଖନପୁର ଜାଗା ଭିତରେ ହିଁ ଯାଉଛି ଲଖନପୁର ଗୋଟେ ଗାଁ କହିପାରିବ ଏଇ କୋହଲିଗୁହର ପାଖରେ ଯେଉଁ ଶିବଲିଙ୍ଗ ଅଛନ୍ତି ତାକୁ ହେଉଛନ୍ତି ମହେଶ୍ୱରନାଥ ଏ ମହେଶ୍ୱରନାଥ ଲିଙ୍ଗମଟା ସବୁବେଳେ ବୁଡ଼ିକି ଥାଏ ସେଇ ଝରଣା ଭିତରେ ଯେଉଁଟାକି ପ୍ରାୟ ସମୟରେ ଦେଖାଯାଏନି କିନ୍ତୁ କମ୍ ପାଣି ଥାଏ କିଛି ସମୟ ପାଇଁ ଦେଖାଯାଏ କିଛି ସମୟ ପାଇଁ ପୁଣି ପାଣି ଭିତରେ ସେ ବୁଡ଼ିକି ରହନ୍ତି ସବୁବେଳେ ତ ଲୋକମାନଙ୍କର ମାନେ ଯେଉଁମାନେ ଟୁରିଷ୍ଟ ଯାଉଛନ୍ତି ତାଙ୍କ ପାଇଁ ସୁବିଧା ପାଇଁ ଏଇ ୱାଟରଫଲ୍ ଉପରେ ଗୋଟେ ଲିଙ୍ଗ ସ୍ଥାପନ କରାଯାଇଛି ତାକୁ ହିଁ ପୂଜା କରାଯାଉଛି ସବୁଦିନ ଆଉ ଟୁରିଷ୍ଟ ମାନେ ଗଲେ ତାକୁ ହିଁ ଦର୍ଶନ କରନ୍ତି ବର୍ଷରେ ଶିବରାତ୍ରି ସମୟରେ ଏଇଠୁ ଗୋଟେ ମେଳା ହୋଇଥାଏ ଆଉ ସେଇ ସମୟରେ ହିଁ ସବୁଠୁ ଅଧିକ ଭିଡ଼ ହୋଇଥାନ୍ତି ଏଠାରେ ତା'ହେଲେ ଯେଉଁ କୋହଲିଗୁହରଟା ଏକ୍ଜାକ୍ଟଲି ଆସୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଝାରସୁଗୁଡ଼ାରୁ ପାଖାପାଖି ଏଇଟା ହେବ 30-40 kilometers ହେବ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋହଲିଗୁହରରେ ଆଉ ଜଷ୍ଟ ଏ ଜାଗାରେ ପହଞ୍ଚି ପହଞ୍ଚୁ ହିଁ ଆମେ ଦେଖା ଷ୍ଟାର୍ଟ କରିଦେଲୁ ନ ଏଇନା ଆମର ଯେଉଁ ବାନର ସେନାମାନଙ୍କର ଅପେକ୍ଷା କରିଥିଲେ ଆମକୁ ମାନେ ଏତେ ଗୁଡ଼ିଏ ବହୁତ ମାଙ୍କଡ଼ମାନ ଅଛନ୍ତି ଏ ଜାଗାରେ ବହୁତ ଡେଞ୍ଜର ଏରିଆ ମାଙ୍କଡ଼ ମାଙ୍କଡ଼ ବହୁତ ସାବଧାନ ହେଇକିନା ଆଉ ଯାହା ହେଲେ ପବ୍ଲିକ ଜାଗାରେ ଅଛନ୍ତି ଯାହାର ପବ୍ଲିକ ଅଛନ୍ତି ସେଥିଲାଗି ଆମେ ମାସ୍କ
ଲଗେ ସାରିଲୁଣି ଅଲରେଡି। ଏଇଟା ହିଁ ସେ ଝରଣା ଯେ ବିଷୟରେ ଆମେ କଥା ହଉଥିଲୁ, ପର୍ଟିକୁଲାରଲି ଏଇ ଜାଗା ଦେଖବାର ଲାଗି ହିଁ ବହୁତ ଲୋକ ଆସନ୍। ହଁ, ଇନୁ ମନ୍ଦିରଟା ଯେନ୍ ଶୈବପୀଠ ଅଛି ତାର ବହୁତ ମାନ୍ୟତା ଅଛେ। ଏଠି ଯେଉଁ ପରିକ୍ରମାଟା ହେଲା ଗୋଟିଏ ନା ଜାଗା ଦେଖିବା ପାଇଁ ପରିଶ୍ରମ ହୋଇଛି, ସେଦିନ ଦେଖିବା ସିନା ଜାଗାଟା। ତୋର ଭାଇ କେତେ ପରିଶ୍ରମ ଲାଗିଲା ଜାଣି ଗୋଟେ? ଇଜାରା ଦେଖବାର ଲାଗି ଆମେ ଏତିକି ଦୂର ଆସିଥିଲୁ, ଚାଲିବ ଓର୍ତି ନଜାରାଟା। ତୋର ଭାଇ ଡାକୁଛି ଉପରକିଆ ଦେଖମା, ଯାଉ ଉପରକିଆ ଟିକେ। ବାପରେ ଏଇନୁ ତ ନଜାରା ଆହୁରି ବହୁତ ଖତରନାକ ଦିଶୁଛି, ଦେଖିଦେଉଛି ଆପଣ। ସେ ଉପରେ ଯେଉଁ ଆପଣଙ୍କୁ ଏଇ ମନ୍ଦିରଟା ଦେଖାଯାଉଛି, ଏଇଟା ଏଇଟା ସେଇଟା ଆସୁଥିଲେ ଶିବ ମନ୍ଦିରଟା, ସେନୁ ଉଭୟ ଲିଙ୍ଗଟା ଯେନ୍ ସ୍ଥାପନା ସ୍ଥାପନା ତ ନାହିଁ, ନିଜେ ସେ ଭିତରୁ ବାହାରିଛନ୍ତି, ଯେନ୍ଟା ରିଅଲ ଯେନ୍ଟା ନେଚୁରାଲି ବାହାରିଛନ୍ତି ସେଇଟା ହେଉଛି ସେ ଏଇ ମନ୍ଦିରଟା। ଆଉ ଆଗେ ଯିବେ ଯଦି ସେଟା ବି ଗୋଟେ ମନ୍ଦିର ଭିତରେ ଅଛି, ମେ ବି ଏଥିରେ ଦେଖା ନାହିଁ ଯିବା, ମୁଁ ଉପକୃତ କଲେ ଦେଖେଇଦେବ ଆପଣଙ୍କୁ। କିନ୍ତୁ ସେ ଜାଗାରେ ଯେଉଁଟା ପଛରେ ସେମାନେ ସ୍ଥାପନା କରିଛନ୍ ଆଉ ବାବାମାନେ ରହୁଛନ୍ତି ସେ ଜାଗାରେ। ତ ଫାଇନାଲି ଆମେ ବୁଲାବୁଲି ସରିଯାଇଛୁ ସବୁ, ଆଉ ଏଇଛିନ ଆମେ ଷ୍ଟାର୍ଟ କରୁଛୁ ଘରକେ ଯିବାଟା, ଏଇଛିନ ଆମେ ଖାଇକିନା ଯିବୁ ବାଟେ। ଆଉ ଗୋଟେ ଜାଗା ବୁଲିବାର ପ୍ଲାନ୍ ଅଛି, ବାକି ଯଦି ଟାଇମ୍ ପରମିଟ୍ କଲା ତାହେଲେ ଆମେ ସେ ଜାଗାଟା ବୁଲିକି ଯିବୁ। ତ ଏବେ ଆମେ କାଁ କରମା ବଡି ପୁରା ଡିହାଇଡ୍ରେଟ୍ ହେଇଛି, କାହିଁକି ହ୍ୟୁମିଡ଼ିଟି ବହୁତ ଜ୍ୟାଦା ଅଛି, ପାର୍କ ଟିକେ ଭଲ ଅଛି କିନ୍ତୁ ହ୍ୟୁମିଡ଼ିଟି ବହୁତ ଜ୍ୟାଦା ଅଛି। ଆଉ ଯାଉ ଏବେ ଷ୍ଟାର୍ଟ କରୁ ୱାପସ ଯିବାଟା, ଆଜିର ଲାଷ୍ଟ ଆଉଥରେ ସବୁବେଳେ ଦେଖିବାର ଚାହୁଁ, ଦେଖିଦେବ ପୁରା କଭର ଏଇଟା। ଇନୁ ହିଁ ଆମେ ଆଜିର ଏଣ୍ଡ ବ୍ଲଗ୍ଟା ଏଣ୍ଡ କରିବା ଲାଗି ଭାବୁଥିଲୁ, କିନ୍ତୁ ଭାବୁଛେ ଆମେ ଘର ଗଲା ତ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରମା ବୋଲିକିନା ବାଟେ ଖାଇମୁ। ତା ଆମେ ଆପଣଙ୍କୁ ସବୁ ଜିନିଷ ବତେଇଦେମୁ ଯେ ଆପଣ ଯଦି କୋହଲି ଗୁହୁରୁ ଆସୁଛନ୍ତି ତାହେଲେ କେନ କାଁ ଖାଇବେ କାଁ କରିବେ ସବୁ ଜିନିଷ ଆମେ ବତେଇଦେମୁ। ଇନୁ ପୂଜା କର ବୋଲି ଆସିଥିଲେ ମାନେ ମାଙ୍କଡ଼ ମାଙ୍କର ଉତ୍ପାଟ ଏଇ ବହୁତ ଅଧିକ ଅଛି ନା ହାଏ ଗାଇସ୍। ଆପଣମାନେ ଯେଉଁଟା ଦେଖୁଥିଲେ ଏଇଟା ଏଇଟା ହେଉଛି ଆମର ବେଲପାହାଡ଼ରୁ ଆମେ ଯେଉଁ କୋହଲି ଗୁହର ଯାଇଥିଲୁ ସେ ପାଇଁ ତ ପୁରା ଭିଡ଼ିଓ। କୋହଲି ଗୁହରୁ ଫେରିଲା ବେଳେ ଆମେ ପ୍ରଥମେ ଭାବିଥିଲୁ ସେଇଠି ହିଁ ଭିଡ଼ିଓଟା ଏଣ୍ଡ କରିଦେବୁ, କିନ୍ତୁ ଭାବିଲୁ କାହିଁକି ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କଲୁ। କିନ୍ତୁ ଏ ଭିତରେ ଆମ ସମୟରେ ବହୁତ ବଡ଼ ଟ୍ରାଜେଡ଼ିଟେ ହେଲା, ପ୍ରକୃତରେ ଟ୍ରାଜେଡ଼ିଟେ ହେଲା ରେଷ୍ଟୁରାଣ୍ଟରେ। ସେ ରେଷ୍ଟୁରାଣ୍ଟ କାଣା ହେଲା କାଣା ହେଲା କଷ୍ଟ କହିବାକୁ ଗଲେ ସେଇଟା ଢାବାଟା କାଣା ହେଲା କାଣା ହେଲା ସେଇଟା ଜାଣିବାର ଲାଗି ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆମ ନେକ୍ସଟ ଭିଡ଼ିଓ ଏପିସୋଡ଼ 2 ବେଲପାହାଡ଼ର। ତ ଦେଖୁନ୍ ଆମ ନେକ୍ସଟ ଭିଡ଼ିଓ।